ତୁ ଶଳା ମନେ ମନେ କଣ ଭାବୁଛୁ ବେ? କଣ ଭାବୁଛୁ କହନି? ଇଣ୍ଟରନେଟ୍ରରେ ଛାଡ଼ିଦେଇ ଭାରି କାଢୁଆ କାମଟା କରିଦେଲୁ। ଇଣ୍ଟରନେଟ୍ରେ ବା ଏମିତି ହଜାର ହଜାର ଆସୁଛି। ତୁ କଣ କାଢ଼ି ପକେଇଲୁ କହନି? ତୁ ଶଳା କହୁଛୁ ତୋତେ 6 ମାସରୁ ନେଇଆଇଲି। ଆମେ ଯେତେବେଳେ ତାକୁ 18 ବର୍ଷର କରିଥିଲୁ। 18 ବର୍ଷର କରିଥିଲୁ ତୁ କେମିତି ଶଳା ଟାଉଟର ଭଳିଆ ନେଇଗଲୁ ଆସିକି। ତୋର ଟିକେ କେତେବେଳେ ଲଜ୍ଜା ସରମ ଲାଗିଲାନି? ଗୋଟେ ବାପା ମା ତାକୁ କେତେ କଷ୍ଟରେ ବଢ଼େଇଥିଲେ। ସେଇ ଦୋଷରୁ ଶଳା ଏମିତି ହଉଛ ହେଲା। ତମେ କଣ କେବେ ଭାବୁଛ ଇଏରେ ରହିବ ନା କଣ? ଯେମିତି କର୍ମ କରିବ ସେମିତି ଫଳ ପାଇବ। ଭଗବାନ ନାହାନ୍ତି ନା?